ଆଜ୍ଞା ଟିକେ ଚାନ୍ଦବାଲି ଆଡ଼େ ଯିବା କିଏ। ଆଜିକାଲି 5T ଯୋଜନା ଅନ୍ତର୍ଭୁକ୍ତ ଥିବା ଏଇ ଯେଉଁ ଆମର ଶିକ୍ଷା କଥା, ସେଇଠି ଆଜିକାଲି ବିଶ୍ୱାସ କରିବେ ପୁରା ଟପନ୍ ଲାଲନ ଟପ୍ର ପୁରା ବ୍ୟବସ୍ଥା ହେଇଛି। ପିଲାମାନେ ଭଲରେ ପଢ଼ିବେ, ତାଙ୍କୁ ଭଲ ଖାଇବା ମିଳିବ, ତାଙ୍କୁ ଭଲ ଟିଚର ମିଳିବ, ତାଙ୍କ ପାଇଁକି ଭଲ ଟେବୁଲ ପଡ଼ିବ, ଚେୟାର ପଡ଼ିବ, ବ୍ୟାଗ ବସ୍ତାନି, ସାଇକେଲ, କମ୍ପ୍ୟୁଟର, ଭଲ ପାର୍କ, ସବୁ ଚିକି ଚିକିଆ ଟୋଟାଲ ଉପରେ ଗାରେଇ ଦେଇଛନ୍ତି। କ'ଣ ଭାବିଲେ କିଏ, ଓଡ଼ିଆ ମିଡ଼ିୟମ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲ ହେଇ ନାହିଁ। ଚାଲୁନାହାନ୍ତି ଦେଖିବେ, ବହୁତ କେଲି କଲେ, ଚାଲନ୍ତୁ ଦେଖିବେ କିଅଣ ଆମେ ପୁରା ଫାଡ଼ି ଦେଇଛୁ। ଛି ଲଜ୍ଜା, କାଇଁ ଦେଖଉଥିଲି କେ ଜାଣି, ମଲା ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠେ। ଯେଉଁମାନେ ବି ସତ କଥା ଦେଖନ୍ତି ସେମାନେ ଭଲ କି ଏକା ଜାଣିଥିବେ, ଚାନ୍ଦିନୀ ଆସିବ ତାରିଫ କରିବ, ଗୋଟେ କ'ଣ ଖେଞ୍ଚ ଥିବ। ଆଜ୍ଞା ଖେଞ୍ଚ ନଥିଲେ ମୁଁ କାଇଁ ସେଠିକି ଯିବି, ଖେଞ୍ଚ ଥିଲେ ତ ଯିବି ନା। ତାଇଁରେ ଯେଉଁଠି ଅସୁବିଧା ଥିବ ସେଇଠି ଚାନ୍ଦିନୀ ଥିବ। ଭାଇ ଭଲ ଥିଲେ ତ ଭଲ କଥା, ଖରାପ ଥିଲେ ଜମା ଚାନ୍ଦିନୀ ଏକା ଛାଡ଼ିବନି। ଦେଖନ୍ତୁ ଏ ପିଲାମାନେ କି ଅବସ୍ଥାରେ ବାହାରେ ଯେମିତି କେମିତି ପାଠ ପଢ଼ୁଛନ୍ତି ଦେଖନ୍ତୁ। ଆଜ୍ଞା ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ନାଲଗୁଣ୍ଡା ଗାଁର କଥା, ଆଉ ଏଇ ସ୍କୁଲର ନାଁ ହେଉଛି ଇଟାଗୋଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମାତ୍ର ଏଇ ସ୍କୁଲ ଏତେ ପୁରୁଣା ହେଲେ ବି ସେ ସ୍କୁଲର ଅବସ୍ଥାଟି ଦେଖନ୍ତୁ, ଭାବନ୍ତୁ ଯେଉଁ କୁନି କୁନି ପିଲାମାନେ ସେଠି ପାଠ ପଢ଼ିବାକୁ ଆଉଛନ୍ତି, ଯଦି ଛାତ ଗଳି ପଡ଼ିବ ସେମାନଙ୍କ ଉପରେ, ଶିକ୍ଷକ ଦେଖନ୍ତୁ ପାଠ ପଢ଼ାଉଛନ୍ତି, ସେ କ୍ଲାସ୍ର ଅବସ୍ଥା କ'ଣ। ଆଜ୍ଞା ଏଇଠିକାର ଲୋକମାନେ ହୁଅନ୍ତୁ, ଏଇଠିକାର ଟିଚର ହୁଅନ୍ତୁ, ଏଇଠିକାର ପିଲା ହୁଅନ୍ତୁ, ତାଙ୍କ ମନରେ ଆଜ୍ଞା ଗୋଟିଏ କଥା ଥିବ, ଆମେ ଆଜ୍ଞା ଆପଣଙ୍କୁ ଅଧିକା କିଛି ମାଗୁନୁ, ଯେଉଁଟା ଆମର ଅଧିକାର, ଆଟଲିଷ୍ଟ ପାଠ ତ ପଢ଼ିବୁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଯେତେବେଳେ ଚାଲିଛି, କ୍ଲାସ୍ ରୁମ୍ ସବୁ ଗୋଟିଏ ବିସ୍ତୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ପିଲାମାନେ ବରଗଛ ମୂଳେ ପଢ଼ୁଛନ୍ତି, ଖରା ବର୍ଷା ହେଲା ବେଳକୁ ସେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ବାଧା ସୃଷ୍ଟି ହେଉଛି। ସରକାରକୁ ଆମେ ନିମିତ୍ତ ବହୁତ ଅନୁରୋଧ କରୁଛୁ, ପ୍ରଶାସନ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା ଏଇଠି ଆମର ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ, ସେ ଭାଇନା ହୁଅନ୍ତୁ କି ଟିଚର ହୁଅନ୍ତୁ କି ସ୍କୁଲ ପିଲା ହୁଅନ୍ତୁ, ସମସ୍ତେ ଆଜ୍ଞା ଚାହାନ୍ତି ଛୁଆମାନେ କେମିତି ଭଲ ପାଠ ପଢ଼ିବେ, ଛୁଆମାନେ ବି ଚାହାନ୍ତି ସେମାନେ କେମିତି ଭଲ ପାଠ ପଢ଼ିବେ। ହେଲେ ଏଠି ଆମ ସରକାର ବୋଧେ ଚାହାନ୍ତିନି ପିଲାମାନେ ଭଲ ପାଠ ପଢ଼ନ୍ତୁ, ନହେଲେ ମୂର୍ଖ ସିନା ବାହାରିଲେ ବାଇକ୍ ଧରି ଗିରିଗିରି ଏଇ ବୁଲି ଜୟ ହୋ ଜୟ କହିବେ, 50 ଜାଗା ମିଟିଂ ବସାଇବେ, ଛେଚା କୁଟା ହେବେ, ଡାଲମା ଭାତ ଖାଇ ଘରକୁ ଆସିବେ। ଆରେ ପାଠ ପଢ଼ି ଦେଇଥିଲେ ଅଫିସର ହେଇକି ବସି ପଡ଼ିବେନି, ବାହାରକୁ ଚାଲିଯିବେନି, ନହେଲେ ଦାଦନ ହେଇକି ଯିବେ, ତାଙ୍କୁ ସେଇଟା ମଜା ବୁଝିଲେ। ସେଥିପାଇଁ ଏ ସ୍କୁଲର ଅବସ୍ଥା ସେମାନେ ଏତା କରିକି ରଖିଛନ୍ତି, ତୋର ବଡ଼ ରାଗ ଲାଗୁଛି। ହେଡ଼ି ଭାଇନା କ'ଣ କହିଲେଣି ଶୁଣନ୍ତୁ। ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଯେତେବେଳେ ଚାଲିଛି, କ୍ଲାସ୍ ରୁମ୍ ସବୁ ଗୋଟିଏ ବିସ୍ତୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ପିଲାମାନେ ବରଗଛ ମୂଳେ ପଢ଼ୁଛନ୍ତି, ଖରା ବର୍ଷା ହେଲା ବେଳକୁ ସେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ବାଧା ସୃଷ୍ଟି ହେଉଛି। ସରକାରକୁ ଆମେ ନିମିତ୍ତ ବହୁତ ଅନୁରୋଧ କରୁଛୁ, ପ୍ରଶାସନ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆମେ ଗ୍ରାମବାସୀ କହିବାକୁ ଚାହୁଁଛୁ ଯେ ପ୍ରଶାସନ ଯାହା ବି ହେଲେ ସ୍କୁଲ ପିଲାଙ୍କୁ ଆଉ 3 ରୁମ୍ କଲେ ପିଲାମାନେ ସୁରକ୍ଷାରେ ପାଠ ପଢ଼ିପାରିବେ। ଆଜ୍ଞା 3 ରୁମ୍ କରି ସିଏ କ'ଣ ଦୟା କରିବେ, ଏବେ ପରା ସ୍କୁଲ ଉପରେ ସ୍କୁଲ ବନା ହେଉଛି ଚିକି ଚିକିଆ, ଗଛ ନଗେଇ ନଗେଇକି ମାର୍ବଲ ପକେଇ ପକେଇକି ଦୁନିଆ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଏଠି ନିକୁଟି ହେଇକି 3 ରୁମ୍ ମାଗୁଛନ୍ତି, ସେଇଟା ଶୁଭୁନି ତାଙ୍କେ। ପ୍ରଥମରୁ ଅଷ୍ଟମ ଯାଏଁ 8 ରୁମ୍ ଦେଉନାହାନ୍ତି, ଆଉ କ'ଣ ଗୋଟେ କ୍ଲାସ୍ର ବସିକି ସବୁ କ୍ଲାସ୍ରେ ପିଲା ପାଠ ପଢ଼ିବେ? ପ୍ରଥମ ପିଲା ପାଠ ପଢ଼ିବେ ଅଷ୍ଟମ ପିଲାଙ୍କ ସାଙ୍ଗରେ, ଅଷ୍ଟମ ପିଲା ପାଠ ପଢ଼ିବେ ପଞ୍ଚମ ପିଲା ସାଙ୍ଗରେ, ପଞ୍ଚମ ପିଲା ପାଠ ପଢ଼ିବେ ସପ୍ତମ ପିଲା ସାଙ୍ଗରେ, ଏମିତି ହେବ କିଏ? କାହା ପାଠ କେହି ପଢ଼ିପାରିବେନି, ଲାଷ୍ଟକୁ ପରୀକ୍ଷାରେ ଆଳୁ ରଖିବେ, ତାପରେ କହିବେ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢା ହେଉନି। କେମିତି ପଢା ହେବ, ମୁଁ ତ ବସିବାକୁ ଜାଗା ନାହିଁ, ଆଉ ପାଠ କେଉଁଠି ପିଲା ପଢ଼ିବେ, ସେଇଠି ବସି ତ ହୋ ହା ଧୋଧା ମରା ପିଟା ହେଉଥିବେ, କେମିତି ପାଠ ପଢ଼ିବେ? ଏଇଠି କୁନି ଛୁଆଟା କ'ଣ କହିଲେଣି ଶୁଣନ୍ତୁ। ଆମ ସ୍କୁଲରେ ରୁମ୍ ନଥିବାରୁ ଆମେ ଗଛ ତଳେ ଆସି ପାଠ ପଢ଼ୁଛୁ, ଆମ ସ୍କୁଲରେ 2 ରୁମ୍ ଅଛି, 2 ଗୋଟେ ରୁମ୍ ଭାଙ୍ଗିଗଲାଣି, ଆଉ ଗୋଟେ ରୁମ୍ ବର୍ଷା ପବନରେ ଆମେ ପାଠ ପଢ଼ିପାରୁନୁ, ଗୋଟେ ରୁମ୍ରେ ଜାଗା ଧରୁନି, ତେଣୁ ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି କି ଆମ ସ୍କୁଲକୁ 3 ରୁମ୍ ସହ ଆଉ 2 ଶିକ୍ଷକ ଦେବେ। ମୋ ମାଲୋ, ଏଠି ମାଷ୍ଟର ବି ନାହାନ୍ତି, ଗୋଟେ ରୁମ୍ରେ ଜାଗା ଧରୁନି, ତେଣୁ ସରକାରଙ୍କୁ ବି
ଅନୁରୋଧ କରୁଛି କି ଆମ ସ୍କୁଲକୁ ତିନୋଟି ରୁମ୍ ସହ ଆଉ ଦୁଇ ଜଣ ଶିକ୍ଷକ ଦେବେ। ଚାନ୍ଦିନୀ ତୁଚ୍ଛାଟରେ ଖାଲି କ୍ଲାସ୍ ରୁମ୍ ପାଇଁ ଗୁରାଳି ଛାଡ଼ୁଛି। କେଡ଼େ କଥା ଦେଖ, ଏଠି ମାଷ୍ଟର ନାହାନ୍ତି, ଘର ନାହିଁ, ପିଲା ଏଠି ପୁଣି ପ୍ରଥମରୁ ଅଷ୍ଟମ। ଜଗନ୍ନାଥେ ରକ୍ଷା କର। ନାଇଁ, ମୋ ମନଟା ବୁଝୁନି, ଚାଲୁନାହାନ୍ତି, ଟିକେ ସାର୍ଙ୍କୁ ପଚାରିଦେବା। ଆଜ୍ଞା, ଏରେ ସ୍କୁଲର ଏତେ ଅବସ୍ଥା, ଏଠି ଟିଚର ନାହାନ୍ତି, ସ୍କୁଲ ଭାଙ୍ଗି ପଡ଼ିଛି, ପିଲାମାନେ ହଇରାଣ ହେଉଛନ୍ତି, ଏ ବାବଦରେ ଆପଣ କ'ଣଟା କହିବେ? ତେଣୁ ଦୁଇଟି ଶ୍ରେଣୀଗୃହରେ ପାଠ ପଢ଼ିବା କେବେ ସମ୍ଭବପର ହେଉନି। ଦୁଇଟି ଶ୍ରେଣୀଗୃହ ମଧ୍ୟରୁ ଗୋଟେ ଶ୍ରେଣୀଗୃହରେ ବି ଛାତରୁ ପାଣି ଗଡ଼ୁଛି। ତେଣୁ ବର୍ତ୍ତମାନ ପାଇଁ ନିହାତି ଆଉ ତିନୋଟି ଶ୍ରେଣୀଗୃହର ଆବଶ୍ୟକତା ଅଛି ଏବଂ ଶିକ୍ଷକ ଦୁଇ ଜଣଙ୍କର ଆବଶ୍ୟକତା ଅଛି। କାରଣ ଯେହେତୁ ଅପର ପ୍ରାଇମେରୀ ସ୍କୁଲ, ଏଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, ଚାରି ଜଣ ଶିକ୍ଷକ ହେଲା ବେଳକୁ ଶିକ୍ଷକ ଗୋଟି ଦୁଇଟି ଲେଖା କ୍ଲାସ୍ ପଢ଼ୁଛି, ଯାହାଫଳରେ ଭଲ ଭାବରେ ପିଲା ପାଠ ପଢ଼ି ପାରୁନାହାନ୍ତି। ଏଣେ ବର୍ଷା ସମୟ ହେଲା ବେଳକୁ ପିଲାମାନେ ଗୋଟେ ଘରରେ ଖୁନ୍ଦି ହେଇକି ରହୁଛନ୍ତି, ଯାହାଫଳରେ ପାଠ ପଢ଼ିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ଦୁଇ ଦୁଇ କରି ଭାଗ କରି ପଢ଼ାନ୍ତୁ, ଆଉ କ'ଣ କରିବା? ମାନେ ଏଇଟା ମୁଁ କହୁଛି, ଆଉ ନାଇଁ ମାମାଠାରୁ କଣା ମାମ ଭଲ। ଏବେ କହିଲେ ଦେଖୁନାହାନ୍ତି, ସ୍କୁଲ ଗୃହଟେ ଦେଉନାହାନ୍ତି, ପିଲାମାନେ କେମିତି ପାଠ ପଢ଼ିବେ? ଆରେ ସେମାନେ କେମିତି ବୁଝୁନାହାନ୍ତି ଯେ ଏଇଠି ଟିଚର ଦରକାର, ରୁମ୍ ଦରକାର, ପିଲାଙ୍କୁ ପାଠ ପଢ଼ିବା ପାଇଁ ଯାହା ନିହାତି ଆବଶ୍ୟକ ସେଇଟା ଆପଣ ମାଗୁଛନ୍ତି, ଅଧିକା କିଛି ମାଗୁନାହାନ୍ତି। କି ଏଇଟା ଦିନକର କଥା ହେଇନଥିବ କି ଆଜି ଏ ଘରଟା ଭୁଷୁଡ଼ି ପଡ଼ିନଥିବ? ଏଇଟା ବହୁତ ଦିନର କଥା ହେଇଥିବ, ଆଜି ଚାନ୍ଦିନୀ ଆଖିରେ ପଡ଼ିଲା ବୋଲି ଚାନ୍ଦିନୀ ଗୁହାରି ଜଣାଉଛି ସରକାରଙ୍କୁ। ହେଲେ ସରକାର ଲୋକ ତ ଜାଣିବା କଥା କି ନାହିଁ? ସେଇଟା ପୁଣି ତ କେଉଁ MLA MP ସାର୍ଙ୍କର ଅଣ୍ଡରରେ ଯାଇଥିବ? ଆରେ କେଉଁ ସାରେ କ'ଣ, ଇଏ ପରା ବୋମକେଶ ସାର୍ଙ୍କର ଅଞ୍ଚଳ, ଟାଣୁଆ ନେତା ଆମର, ଟାଣୁଆ MLA ଆମର, ସିଏ ଜାଣିପାରୁନାହାନ୍ତି, ହଉ ଜାଣିପାରୁନଥିବେ ଆଉ। ହଉ, ଆଉ ଜଣେ ସାରେ କ'ଣ କହୁଛନ୍ତି ଶୁଣନ୍ତୁ। ତିନୋଟି ବିଦ୍ୟାଳୟର ଅବସ୍ଥା ଚାନ୍ଦୋଲି ବ୍ଲକରେ ଏମିତି ଅଛି, ଜଳେଶ୍ୱରପୁର ପ୍ରାଇମେରୀ ଆଉ ଇଟାଗୋଟ, ଏ ବିଷୟରେ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନୂଆ କନଷ୍ଟ୍ରକ୍ସନ୍ କରିବା ପାଇଁ ଦାୟିତ୍ୱ ନେଇଛି, ସେ ବିଷୟରେ ଆମେ BDO ମାଷ୍ଟରଙ୍କୁ ବର୍ଷେ ହେଲା ଅବଗତ କରିଥିଲୁ, ଆମ DO ସାର୍ଙ୍କୁ ଜଣାଇଛୁ, ତାପରେ ଏପର୍ଯ୍ୟନ୍ତ ହେଇନି, ତେଣୁ ଆଉ ଟିକେ ପୁଣି ସାର୍ଙ୍କ ନଜରକୁ ନେବୁ। ହଉ, ଜଣାନ୍ତୁ ପିଲାଙ୍କ ଭବିଷ୍ୟତ କଥା, ଯେତେ ଦିନ ପାରିବା ଗୁହାରି କରିବା, ଆଉ ମୋର କଥା ହେଉଛି ମୁଁ ବି ତାଙ୍କେ ଜଣାଇବି। ଆଗକୁ ଖାଲି ଦେଖାଯାଉ, ଏ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ନା ଅନ୍ଧାର, ସେଇଟା ଖାଲି ଦେଖିବାକୁ ବାକି ରହିଲା। କିନ୍ତୁ ମୁଁ ଛାଡ଼ିବିନି, ଚାନ୍ଦିନ ଥରେ ଦେଖିଛି ମାତ୍ର, ପୁଣି ଥରେ ଆସିବ, ହେଇଛି କି ନାହିଁ ବୋଇଲେ।